ପୁଣି ଥରେ ଆପଣମାନଙ୍କୁ welcome for ever my Odisha, Abinash 1206, this my site. ତ ଆପଣମାନେ ଏପିସୋଡ଼ 9ରେ ତ ବହୁତ ବହୁତ ବଢ଼ିଆ ଇନଭାଇଟ୍ କରିବାର ତରିକା ଜାଣିଥିଲେ, ଲିଡ୍ କେମିତି ଜେନେରେସନ୍ କରିବେ, ଲିଷ୍ଟ କେମିତି ବନେଇବେ, ତା ଉପରେ ଜାଣିଥିଲେ। ତ ଏଇଟା ଏପିସୋଡ଼ 10। ଏଇଠି ଆପଣମାନେ ଜାଣିପାରିବେ ଯେ ମୁଁ ମୋ ବିଜନେସ୍କୁ ଜଣକୁ ଯଦି ଇନଭାଇଟ୍ କରୁଛି, ସେ କାହିଁ ଆସୁନି, କେଉଁଥିପାଇଁ ଆସୁନି, ତା ଉପରେ ଏପିସୋଡ଼ 10ରେ ରହିବ। ଯଦି ଆପଣମାନେ ଏହାକୁ କଣ୍ଟିନ୍ୟୁ କରୁଛନ୍ତି ତ ବହୁତ ବଢ଼ିଆ ଜାଣିପାରିବେ। ଯଦି ଆର ମଝି ମଝିରେ ଦେଖୁଛନ୍ତି ତ କିଛି ଜାଣିପାରିବେନି, ଜଷ୍ଟ ଟିକେ ଟିକେ କିଛିଟା ଜାଣିପାରିବେ। ତ ଆକୁ କଣ୍ଟିନ୍ୟୁ କରିବା ଆଗରୁ ଆପଣ 1, 2, 3, 4 କରିକି ଦେଖିକି ଆସନ୍ତୁ, ଯାହାକି ସିରିଏଲରେ ତ ବହୁତ କିଛି ଜିନିଷ ଜାଣିପାରିବେ। ତ ଇନଭାଇଟ୍ ତ ଆମେ କରୁଛେ, ପସନ୍ଦ ଆସୁନାହାନ୍ତି କାହିଁକି? ହଟ୍ ମାର୍କେଟ ତ ଆମେ ବହୁତ ସାରା ସାଙ୍ଗସାଥି ସମସ୍ତଙ୍କୁ କୌଣସି ଗୋଟେ ପ୍ଲାଟଫର୍ମ ହଉ, ଆପଣ ଯେକୌଣସି ପ୍ଲାଟଫର୍ମ ହଉ, ଇନଭାଇଟ୍ ତ କରୁଛନ୍ତି, ଆସୁନାହାନ୍ତି କାହିଁ? ଭାବନ୍ତୁ, ଇନଭାଇଟ୍ କରିବାର ଗୋଟେ ତରିକା ଅଛି ଯାହାକୁ ଆପଣମାନେ ୟୁଜ୍ କରୁନାହାନ୍ତି। ସେଇଥିପାଇଁ ଯାହାକି ବିଜନେସ୍କୁ, ଆପଣଙ୍କ ବିଜନେସ୍ ହଉ, କୌଣସି ଅପରଚ୍ୟୁନିଟି ହଉ, ତାକୁ ଇନଭାଇଟ୍ କଲେ ଆସୁ, ସେ ଜଷ୍ଟ ହଁ ହଁ କରୁଛନ୍ତି, ଠିକ୍ ଅଛି, ମୁଁ ଜଏନ୍ କରିବି, ଇଏ କରିବି, ସିଏ କରିବି, ତ ସେମାନେ ଆସୁନାହାନ୍ତି କେଉଁଥିପାଇଁ, ସେଇଟା ଧ୍ୟାନ ରଖିବା ଦରକାର। ଭାବନ୍ତୁ, ଯେତେବେଳେ ଆମେ ଇନଭାଇଟ୍ କରୁଛେ, 2ରୁ 3 ମିନିଟ୍ର କଲ୍ ଯିବା ଦରକାର ଆମର। କୌଣସି ଗୋଟେ ଜାଗାରେ ଯାହାକୁ ବି ଇନଭାଇଟ୍, ଅଫଲାଇନ୍ ହଉ, ଅନଲାଇନ୍ ହଉ, 2ରୁ 3 ମିନିଟ୍ର କଲ୍ରେ ଆମେ ତାଙ୍କୁ ଇନଭାଇଟ୍ କରିବା। ଆପଣ ହ୍ୱାଟ୍ସଅପ୍ ହଉ କିମ୍ବା ଆପଣ ପ୍ରେଜେଣ୍ଟେସନ୍କୁ ଯେଉଁଟା ଅନଲାଇନ୍ ମାଧ୍ୟମରେ ଆପଣମାନେ ଶୋ କରୁଥିବେ। ତ ଭାବନ୍ତୁ, 2ରୁ 3 ମିନିଟ୍ରୁ ଯଦି ଅଧିକ ହେଉଛି, ଯଦି 6ରୁ 10 ମିନିଟ୍, ଆପଣଙ୍କର ଭୁଲଟା ଏଇଟା ଦେଖନ୍ତୁ, 6ରୁ 10 ମିନିଟ୍, 12 ମିନିଟ୍ ଯଦି କଥା ହେଉଛନ୍ତି, ଆପଣଙ୍କଠୁ ସେ ଆପଣଙ୍କଠୁ ବହୁତ କିଛି ଜିନିଷ ସେ ଶିଖି ଯାଉଛି ସେଇଠି। ତ ଆପଣ ପ୍ରେଜେଣ୍ଟେସନ୍କୁ କ'ଣ ଡାକିବେ? ହ୍ୱାଟ୍ସଅପ୍ କ'ଣ କହିବେ? କିଛି କହିପାରିବେନି। ତ ସେଥିପାଇଁ 2ରୁ 3 ମିନିଟ୍ ପାଇଁ ଆପଣ କୌଣସି ଗୋଟେ ଇନଭାଇଟ୍ କରନ୍ତୁ, ଯାହାକି ହାଇପ୍ ବନେଇବେ। ସେଇଠି ବି ହାଇପ୍ ବିଷୟରେ ବି ଜାଣିବାକୁ କହିବ। ନେକ୍ସଟ ନେକ୍ସଟ ଭିଡ଼ିଓରେ ବହୁତ ସାରା ପଏଣ୍ଟ କହିବି। ଆକ୍ଚୁଆଲି ଆମର ୱାର୍କସପ୍ ଅଛି, ଏଇଠୁ ଏତିକି ମିନିଟ୍ର ଚାଲୁଛି, ଯାହାକୁ ଲିମିଟେଡ୍ ସିଟ୍ ଥାଏ, ଯାହାକୁ କହନ୍ତି କିଛି ଲିମିଟେଡ୍ ପାଇଁ ଥାଏ। ଯଦି ଆପଣ କଣ୍ଟାକ୍ଟ ନମ୍ବର ବି ଦେଉଛନ୍ତି, ଯଦି ନ ଆସୁଛନ୍ତି ତ ଆପଣଙ୍କର ଲସ୍ କିଛି ଥାଇପାରେ। ତାଙ୍କୁ ଲୋକଙ୍କୁ ଏଇ ଟାଇପ୍ର ଇନଭାଇଟ୍ କର ଯେମିତି ତାର ଲସ୍ ହେଇଥାଇପାରେ କିମ୍ବା ଲାଭ ହେଇପାରେ। ଦୁଇଟା ଜିନିଷ ଦ୍ୱାରା ଜଣେ ପର୍ସନ୍ ଆପଣଙ୍କ ବିଜନେସ୍ ଆସିକି ଦେଖିବ। ତ ଏଇଟା ଧ୍ୟାନ ରଖନ୍ତୁ, ଧ୍ୟାନ ସେ ଶୁଣନ୍ତୁ। ଯଦି ଆହୁରି ବହୁତ କିଛି ଜିନିଷ ଜାଣିବାକୁ ଅଛି ତ ଏପିସୋଡ଼ 1, 2, 3 କରିକି ଆସି କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା କି ବହୁତ ସାରା ଜିନିଷ ଆପଣମାନେ ଜାଣିପାରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଅବିନାଶ 1206, this my site.